ଢେଙ୍କାନାଳରେ ବାର୍ ଆସୋସିଏସନ୍ ଏବଂ ଢେଙ୍କାନାଳ ଟାଉନ୍ ଥାନା ଅଧିକାରୀଙ୍କ ମଧ୍ୟରେ ବିବାଦ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଢେଙ୍କାନାଳ ବାର୍ ଆସୋସିଏସନ୍ର କର୍ମକର୍ତ୍ତାମାନେ ଏବଂ ଓକିଲ ସଂଘର କର୍ମକର୍ତ୍ତାମାନେ ଆଜିଠାରୁ ଧାରଣାରେ ବସିଛନ୍ତି। ତାଙ୍କର ଦାବି ତିନି ଦଫା ଦାବି ରହିଛି ଯେ ଟାଉନ୍ ଥାନା ଅଧିକାରୀ ଯେଉଁ ମିଥ୍ୟା ପ୍ରତିଶ୍ରୁତି ମିଥ୍ୟା ଅଭିଯୋଗ ସେମାନଙ୍କ ନାଁରେ କରିଛନ୍ତି ତାହାର ପ୍ରତ୍ୟାହାର ଏବଂ ତାଙ୍କର ଜିଲ୍ଲା ବାହାରକୁ ବଦଳି ଏବଂ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ମାଗିବାକୁ ଜିଲ୍ଲା ଓକିଲ ସଂଘ ଦାବି କରିଛି। ତେବେ ଆସନ୍ତୁ ଘଟଣା ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଢେଙ୍କାନାଳ ଜିଲ୍ଲା ବାର୍ ଆସୋସିଏସନ୍ର ସଭାପତି। ସାର୍ କ'ଣ କହିବେ, ବିସ୍ତୃତ ଭାବରେ କହିବେ ଘଟଣା ସମ୍ପର୍କରେ କ'ଣ ହୋଇଥିଲା? ଆପଣ ଜାଣିଥିବେ ଆମର ଗତ ମାସ ଜୁଲାଇ ମାସରେ ଆମର ସୋରରେ ଆମର ଜଣେ ଆଡ଼ଭୋକେଟ୍ଙ୍କୁ ସୋର ପୋଲିସ ଏବଂ ନୟାପଲ୍ଲୀ ପୋଲିସ ଯେଉଁଭଳି ଭାବରେ ବର୍ବୋଚିତ ଆକ୍ରମଣ କଲା, ସେହି ସମୟରେ ଆମର ସୋରରେ ଗୋଟେ ଷ୍ଟ୍ରାଇକ୍ ଏବଂ ଗୋଟେ ଆମର ଷ୍ଟ୍ରାଇକ୍ ମୁଣ୍ଡ ଟେକିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ତାହା ବାଲେଶ୍ୱର ଜିଲ୍ଲାକୁ ବ୍ୟାପିଲା ଏବଂ ଆସ୍ତେ ଆସ୍ତେ ଯାହା ରାଜ୍ୟର ବିଭିନ୍ନ ସ୍ଥଳକୁ ବ୍ୟାପିଲା। ସେହି ମର୍ମରେ ଆମର ବାଲେଶ୍ୱର ଜିଲ୍ଲା ପ୍ରେସିଡେଣ୍ଟ ଆମକୁ ଗୋଟେ ଅନୁରୋଧ କରିଥିଲେ ଯେ ବର୍ତ୍ତମାନ ଆମ ଓଡ଼ିଶାରେ ବିଭିନ୍ନ ଜାଗାରେ ଆମେ ଦାବି ପୂରଣ ପାଇଁ ଏବଂ ଏହି ଆଇଏସିଙ୍କର ନିଳମ ଦାବିରେ ଆମେ ଧର୍ମଘଟ କରୁଛୁ। ତେଣୁ ଆପଣ ଆମର ପ୍ରମିସକୁ ଆମର ରିକ୍ୱେଷ୍ଟ ରକ୍ଷା କରିକି ଆପଣ ଗୋଟେ ଧର୍ମଘଟ କରନ୍ତୁ ଏବଂ ପ୍ରତ୍ୟେକ ଧର୍ମଘଟ କରନ୍ତୁ। ଏବଂ ସେହି ମର୍ମରେ ଆମେ 4/8/2021 ଆମର ଢେଙ୍କାନାଳ ଜିଲ୍ଲା ଓକିଲ ସଂଘର ଗୋଟେ ଆମର ପିସ୍ଫୁଲ୍ ରାଲି ବାହାରିକି କଲେକ୍ଟରଙ୍କୁ ଯାଇଥିଲା ମେମୋରାଣ୍ଡମ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଏବଂ ସେଥିରେ ଦାବି ଥିଲା ଯେ ଯେଉଁଭଳି ଭାବରେ ସୋର ପୋଲିସ ଏବଂ ନୟାପଲ୍ଲୀ ପୋଲିସ ଆମର ସେ ସୋର ଆଡ଼ଭୋକେଟ୍ଙ୍କୁ ମିସ୍ବିହେଭ୍ କରିଛନ୍ତି, ତୁରନ୍ତ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ସେହି ମର୍ମରେ ଆମର ଯାଇଥିଲୁ ଦେବା ପାଇଁ ଆମର ଦାବିପତ୍ର, ଆମକୁ ବାଟରେ ଟାଉନ୍ ଥାନା ଆଇସି ଅଟକାଇଥିଲେ ଏବଂ ଗେଟ୍ ବନ୍ଦ ଥିଲା। ଆମେ ପଚାରିଲୁ ଯେ ଆପଣ କାହିଁକି ଗେଟ୍ ବନ୍ଦ କରିଛନ୍ତି, ସେ କୌଣସି ଉତ୍ତର ଦେଇପାରିଲେ ନାହିଁ। ଆମେ ପଚାରିଲୁ କଲେକ୍ଟର ବନ୍ଦ କରିଛି, ସେ କିଛି ଯେହେତୁ ଉତ୍ତର ନ ଦେଇପାରିଲେ ଆମେ କହିଲେ ଆମେ ଭିତରକୁ ଯିବୁ। ଆମେ ଭିତରୁ ପଶିକି ମାନ୍ୟବର କଲେକ୍ଟରଙ୍କୁ ଆମର ମେମୋରାଣ୍ଡମ୍ ଦେଇଥିଲୁ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ। ଏବଂ ତା'ର କିଛି ଦିନ ପରେ ଆମେ 4 ଦିନ ପରେ ଜାଣିଲୁ ଯେ ଢେଙ୍କାନାଳର ଆଇଏସି ଆମ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ନାଁରେ ଗୋଟେ ମିଥ୍ୟା ଏତଲା ଦେଇଛନ୍ତି, ଯେଉଁଥିରେ ଅତି ଅଭଦ୍ର ଆଲିଗେସନ୍ ଆଣିଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘର ସମ୍ମାନ କ୍ଷୁଣ୍ଣ ଘଟଣା ବିଭିନ୍ନ ଆଲିଗେସନ୍ ଦେଇଛନ୍ତି। ତେଣୁ ଆମେ 9 ତାରିଖ ଦିନ ଗୋଟେ ଜରୁରୀ ବୈଠକ କରିକି ଆମର ନିଷ୍ପତ୍ତି ହେଲା ଯେ ଏହି ବିଷୟରେ ଆମେ 10 ତାରିଖ ଦିନ ଆମର ମାନ୍ୟବର ଢେଙ୍କାନାଳ ଏସ୍ପିଙ୍କୁ ଏ ବିଷୟରେ ଅବଗତ କରାଇବୁ ଏବଂ 3ଟି ଦାବି ରଖିବୁ। ସେ ଦାବି କ'ଣ ଯେ ଢେଙ୍କାନାଳରୁ ଆଇସି ଯେଉଁ ଆମର ଏତଲା କରିଛି ତାହା ନିହାତି ମିଥ୍ୟା ହେଇଥିଲା, ତେଣୁ ତୁରନ୍ତ ଏଫଆଇଆର୍ ଯେଉଁ ଏତଲାକୁ ପ୍ରତ୍ୟାହାର କରାଯାଉ। 2ରେ ଆଇସି ଆମ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ଯେଉଁ 90 ବର୍ଷର ସମ୍ମାନ କ୍ଷୁଣ୍ଣ କରିଛି ତାକୁ ସେ ନିଜର ନିଶ୍ଚିତ କ୍ଷମା ପ୍ରାର୍ଥନା କରନ୍ତୁ। ଏବଂ ଯେଉଁଭଳି ଭାବରେ ଆଇସି ଏଇଠି ରହିକି ନିଜେ ଏତଲାକାରୀ ହେଲେ ଆମର ଫେୟାର୍ ଇନ୍ଭେଷ୍ଟିଗେସନ୍ ହୋଇପାରିବ ନାହିଁ, ତେଣୁ ତୁରନ୍ତ ଏସ୍ପିକୁ ଆଇସିକୁ ଢେଙ୍କାନାଳରୁ ବଦଳି କରାଯାଉ। ଗତକାଲି ମଧ୍ୟ ଆପଣଙ୍କୁ ଜିଲ୍ଲାପାଳ ମଧ୍ୟ ବୈଠକରେ ଆଲୋଚନା ପାଇଁ ଡାକିଥିଲେ, କ'ଣ ନିଷ୍ପତ୍ତି ସେଥିରେ ନେଇଥିଲେ? ହଁ, ସେଇଠି ଆମର ଗତକାଲି ଆମର ଢେଙ୍କାନାଳ କଲେକ୍ଟର ସାଙ୍ଗରେ ଏ ବିଷୟରେ ଚର୍ଚ୍ଚା ହୋଇଥିଲା ଏବଂ ଢେଙ୍କାନାଳ କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚୟ ସେ ଏ ବିଷୟରେ ଆମର ଢେଙ୍କାନାଳ ମାନ୍ୟବର ଆମର ଜିଲ୍ଲା ଜୋରା ଯେଉଁ ଅଛନ୍ତି ଡିଷ୍ଟ୍ରିକ୍ଟ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବେ ଏବଂ ଏସ୍ପି ସାଙ୍ଗେ କଥାବାର୍ତ୍ତା କରିବେ ଏବଂ ଆସନ୍ତା 26 ତାରିଖ ଏହି ଆମର ମିଟିଂ ଫିକ୍ସଅପ୍ ହୋଇଛି। ଏବଂ ଆମେ ଭାବୁଛୁ ଢେଙ୍କାନାଳ ଯେଉଁ ନୂଆ କଲେକ୍ଟର ଆସିଛନ୍ତି ସେ ନିଶ୍ଚିତ ଭାବରେ ଆମର ଢେଙ୍କାନାଳ ଓକିଲ ସଂଘକୁ ନ୍ୟାୟ ଦେବେ ଏବଂ ଆମର ସବୁ ସମାଧାନ ବାଟ ଖୋଲିଯିବ। କଥା ହେଉଛି ଆମେ ଯେଉଁ ଆମେ ଧାରଣାରେ ବସିଛୁ, ଆମର ଧାରଣା ଡିପେଣ୍ଡ କରୁଛି ଆମର ଏସ୍ପି କେଉଁଭଳି ଭାବରେ ଆମକୁ ରେସ୍ପଣ୍ଡ କରୁଛନ୍ତି। ଆଉ ଅତି ସୁଖର କଥା ଯେତେବେଳେ ଏସ୍ପି ଆମ ଧାରଣା ବିଷୟରେ ଜାଣିଲେ ସେ ଆଜି ଆମକୁ ତାଙ୍କର ଗୋଟେ ବିଷୟରେ ଡିସ୍କସନ୍ ଡାକିଛନ୍ତି। ଆଜି 4:30 ଆମେ ଏସ୍ପି ଆମ ଢେଙ୍କାନାଳ ଏସ୍ପିଙ୍କୁ ତାଙ୍କୁ ଯିବୁ ଏ ବିଷୟରେ ଡିସ୍କସନ୍ କରିବା ପାଇଁ। ଆମେ ଭାବୁଛୁ ଢେଙ୍କାନାଳ ଏସ୍ପିଙ୍କୁ ଆମେ ଯାହା ଦାବି ରଖିଛୁ ସେ ନିଶ୍ଚିତ ଭାବେ ଆମ ଦାବିରେ ରାଜି ହେବେ ଏବଂ ଯଦି ଏସ୍ପି ଚାହିଁବେ ଏଇ ଯେଉଁ ଚାଲିଛି ଧର୍ମଘଟ ତା ତୁରନ୍ତ ସମାଧାନ ବାଟ ଫିଟିଯିବ। ସହିତ ମଧ୍ୟ ଅନ୍ୟ ବାର୍ ଆସୋସିଏସନ୍ର ସଦସ୍ୟ ଉପସ୍ଥିତ ରହିଛନ୍ତି, କ'ଣ କହିବେ ସାର୍? ଆମର କଥା ହେଉଛି ଆମେ ଆମର ଶାନ୍ତିପୂର୍ଣ୍ଣ ଭାବରେ ଯାଇଥିଲୁ ଦାବିପତ୍ର ଦେବା ପାଇଁ ଯେଉଁ କଲେକ୍ଟରଙ୍କୁ, କିନ୍ତୁ ସେଠି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନଥିଲେ ବି ମଧ୍ୟ 2 ଦିନ ପରେ ଆଇଆଇସି ଟାଉନ୍ ଆଇଆଇସି ଗୋଟେ ମିଥ୍ୟା ମକଦ୍ଦମା ଓକିଲମାନଙ୍କ ସମ୍ମାନ କ୍ଷୁର୍ଣ୍ଣ କରିବା ପାଇଁ ଗୋଟେ ଯୋଜନାବଦ୍ଧ ଭାବରେ ଯେଉଁ ଏତଲା ଦେଇଛନ୍ତି ସେଇଟା ସମ୍ପୂର୍ଣ୍ଣ ମିଥ୍ୟା, କୌଣସି ଟିକିଏ ବି ସତ୍ୟତା ନାହିଁ। ତେଣୁ ତା ବିରୁଦ୍ଧରେ ଆମର ଗୋଟେ ଆନ୍ଦୋଳନ ହୋଇଚାଲିଛି ଯେ ଆଇଆଇସି ଟାଉନ୍ ଆଇଆଇସି ଯେଉଁ ମିଥ୍ୟା ମକଦ୍ଦମା ଦେଇଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ। ଦ୍ୱିତୀୟ କଥା ଗଲା ତାଙ୍କର ଏଠାରୁ ସେ ଯେହେତୁ ନିଜେ ଏତଲା ଦେଇଛନ୍ତି ସେଠାରେ ରହିବା ମଧ୍ୟ ଆବଶ୍ୟକ ନୁହେଁ, ତାଙ୍କୁ ଏଠୁ ବଦଳି କରାଯାଉ। ଆଉ ତୃତୀୟ କଥା ଗଲା ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଏଇ ଦାବି ନେଇ ଆମ ଦୀର୍ଘଦିନ ଧରି ଚାଲିଛି। ଏସ୍ପିଙ୍କୁ ମଧ୍ୟ ଆମେ ସାକ୍ଷାତ କରିଥିଲୁ 10 ତାରିଖ ଦିନ। ଏସ୍ପି ବି କହିଲେ ମୁଁ 5 ଦିନ ଭିତରେ ନିରପେକ୍ଷ ଭାବରେ ତଦନ୍ତ କରିକିରି ଆପଣମାନଙ୍କୁ ଜଣାଇବି। ସେ ଅନୁରୋଧ କରିଥିଲେ ଯେ CIC ଅଫିସ୍ଟା ଖୋଲି ଦିଅନ୍ତୁ, ଆମେ CSI ଅଫିସ୍ ମଧ୍ୟ ତାଙ୍କ ସମ୍ମାନ ପାଇଁ ରକ୍ଷା କରିକି ଆମେ ଖୋଲିଲୁ, କିନ୍ତୁ ଆମର ସମ୍ମାନ ରକ୍ଷା କରାଗଲା ନାହିଁ। 15 ଦିନ 16 ଦିନ ହୋଇଗଲା କୌଣସି ପ୍ରକାର ହେଲା ନାହିଁ। ଆଉ ତେଣୁ ଏ ଆନ୍ଦୋଳନ ଏପର୍ଯ୍ୟନ୍ତ ଚାଲିଛି, ଆଉ କ'ଣ? ଆଉ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ତ ଓକିଲମାନେ ତ କେବେ ନାହିଁ, କାରଣ ଆମର ଏଇଥିରୁ ଦାବି ପୂରଣ ପାଇଁ ଆମେ ଆନ୍ଦୋଳନ ଚାଲିଛି, ଯେତେ ଦିନ ଦରକାର ପଡ଼ିବ ଚାଲିବ। ସମାଧାନ ଏସ୍ପି ଚାହିଁଲେ ସମାଧାନ ଶୀଘ୍ର ହୋଇପାରିବ।
ନିଶ୍ଚିତ ଭାବରେ ଯେଉଁଭଳି ଭଳି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଢେଙ୍କାନାଳ ଜିଲ୍ଲା ବାର ଆସୋସିଏସନ୍ ସଭାପତିଙ୍କ ଠାରୁ କି ଯେଉଁଭଳି ଭାବରେ ଟାଉନ୍ ଥାନା ଅଧିକାରୀ ନମିତା ପଟ୍ଟନାୟକ ସେମାନଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣିଥିବାର ସେ ଅଭିଯୋଗ କରିଛନ୍ତି ଏବଂ ସେ ଯଦି ଆଣିଥିବା ଅଭିଯୋଗକୁ ଯଦି ସେ ପ୍ରତ୍ୟାହାର ନ କରନ୍ତି ତେବେ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଭଳି ଧାରଣା ବଜାୟ ରଖିବ ବୋଲି ଦାବି କରିଛି। ଢେଙ୍କାନାଳରୁ ବିପ୍ଲବ ରାଉତ, ଅର୍ଗସ ନ୍ୟୁଜ।